କଂଗ୍ରେସ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ହିଁ କେବଳ ଯୁବକ ଓ ଛାତ୍ରମାନେ ଦେଇପାରିବେ। ଏକଥା ଆମେ ଆପଣଙ୍କ ଆଗରେ ଆଜି ଘୋଷଣା କରୁଛୁ ଏବଂ ଆଗାମୀ ଦିନରେ ସେଇମାନେ ହିଁ ସମସ୍ତ ଆନ୍ଦୋଳନ ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରିବେ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଚାଲିଛି ଓଆରସିରେ, ସମସ୍ତେ ନିଜ ନିଜର ଦାବି ନେଇକରି ଉପସ୍ଥାପନ କରିଛନ୍ତି ଏବଂ ତାପରେ ଜନଶୁଣାଣି ଚାଲିଛି। ଏ ଜନଶୁଣାଣିରେ ବହୁ ଲୋକ ବିରୋଧ କରିଛନ୍ତି, ଆକୁ ଆମର ବିଦ୍ୟୁତ ଦର ବୃଦ୍ଧିକୁ, ଟାରିଫକୁ ବୃଦ୍ଧିକୁ ବହୁ ଲୋକ ବିରୋଧ କରିଛନ୍ତି। ତା ସତ୍ତ୍ୱେ ମୋର ଯାହା ବିଶ୍ୱାସ ଯେ ସରକାର ଯେହେତୁ ଗୋଟେ କମ୍ପାନୀ ସପକ୍ଷରେ ଅଛନ୍ତି, ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀକି ଦିଆଯାଇଛି ଏ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା, ସେ ଅବସ୍ଥାରେ ଆମେ କେବେ ହେଲେ ଭାବିପାରିବା ନାହିଁ ଯେ ଲୋକଙ୍କୁ ନ୍ୟାୟ ମିଳିବ। ସେଥିପାଇଁ କଂଗ୍ରେସ ପ୍ରସ୍ତୁତ ହୋଇଗଲାଣି ଆଗାମୀ ଦିନରେ ସମସ୍ତ ଉପଭୋକ୍ତାମାନଙ୍କୁ ନେଇ ଆନ୍ଦୋଳନ କରିବ ଯଦି ଦରଦାମ ବଢ଼ାନ୍ତି। କାରଣ ମୁଁ ଆପଣଙ୍କ ଆଗରେ ଗୋଟେ ତଥ୍ୟ ଥୋଇବା ପାଇଁ ଚାହେଁ, ଯେଉଁଥିରେ ଦର କମିବା କଥା, ଅର୍ଥାତ୍ ଆମମାନଙ୍କୁ ଯେଉଁମାନେ ପଇସା ଦେଇସାରିଛନ୍ତି ଉପଭୋକ୍ତାମାନେ, ତାଙ୍କୁ କିଛି ପଇସା ଫେରାଇବାର କଥା ଅଛି। ଫେରାଇବା ପରିବର୍ତ୍ତେ ବୃଦ୍ଧି କରିବାକୁ ଆମେ ବିରୋଧ କରୁଛୁ। ଏଣୁ ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ସବୁ ବର୍ଗର ଉପଭୋକ୍ତାଙ୍କୁ ସାଙ୍ଗରେ ନେଇକରି, ଏବଂ ଯେଉଁ ରାଜନୈତିକ ଦଳମାନେ ମଧ୍ୟ, ମୁଁ ସଭାପତିଙ୍କ ସାଙ୍ଗରେ ଏ ସମ୍ପର୍କରେ ଆମ ଦଳ ତରଫରୁ ପରାମର୍ଶ କରାଯାଇଛି, ଯେଉଁ ଦଳମାନେ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେବେ, ସେମାନେ ଏଇ ଉପଭୋକ୍ତାମାନଙ୍କ ସାଙ୍ଗରେ ରହିବେ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବୁ। ଏଣୁ ଉପଭୋକ୍ତାମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆଗାମୀ ଦିନରେ ଲଢ଼େଇ କରିବ। ବର୍ତ୍ତମାନ ଯେଉଁ 12 ପଇସା ବଢ଼ିବା ପାଇଁ ଟାଟା ହିସାବ ଉପସ୍ଥାପନ କରିଛନ୍ତି, 12.4442 ପଇସା, ପାଖାପାଖି 12.5 ପଇସା ୟୁନିଟ୍ ପିଛା ବଢ଼େଇବେ। ୟୁନିଟ୍ ପିଛା 12.5 ପଇସା ବଢ଼େଇବାର କୌଣସି ଯଥାର୍ଥତା ନାହିଁ। ସେ କହୁଛନ୍ତି ଯେ ଆମେ 1300 ୟୁନିଟ୍, ମିଲିୟନ ୟୁନିଟ୍ କିଣିବୁ ଅଧିକା, ଏବଂ ସେ ଅଧିକା କିଣିବା ପାଇଁ ହେଲେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ପଚାରିବାକୁ ଚାହୁଁଛି ଯେ 1300 ୟୁନିଟ୍ କିଣିବେ କାହିଁକି? ଗୋଟେ ସରକାର ଯେତେବେଳେ ଗତ ବର୍ଷ ଆସିଲା, ସେ ଚିତ୍କାର କରିକିରି କହିଲା ଲୋକଙ୍କୁ ମାଗଣା ବିଦ୍ୟୁତ ମିଳିବ। କେଉଁ ବାବଦରେ ମିଳିବ ପ୍ରଥମେ କୁହାଗଲା ନାହିଁ। ତାପରେ କୁହାଗଲା ଯେ ସୋଲାର ଏନର୍ଜି ବାବଦରେ ଆମେ ଲୋକଙ୍କୁ ମାଗଣା ବିଦ୍ୟୁତ ମିଳିବ। ମୁଁ ଗୋଟିଏ ବଡ଼ ପ୍ରଶ୍ନ, ଏ ଯେଉଁ ଅଛନ୍ତି ମୋହନ ସରକାର, ତାଙ୍କର ଯେ କେହି ଏକଥା ଆସି ଉତ୍ତର ଦିଅନ୍ତୁ, କେଉଁ ଗୋଟିଏ ଲୋକ ଏଇ 8 ମାସ ସରକାର, ତାଙ୍କର 9 ମାସ ସରକାର ଭିତରେ ଜଣେ କେହି ହେଲେ କିଏ ପାଇଛି କି ଏ ଯେଉଁ ମାଗଣା ଏନର୍ଜି, ସେ ସୋଲାର ହେଉ ବା ସରକାରଙ୍କର ମାନେ ଟାଟା ସପ୍ଲାଏ ହେଉ? ଏଣୁ ଗୋଟିଏ ଲୋକ, ମୁଁ ବେଶୀ ଲୋକଙ୍କ କଥା କହୁନି, କେଉଁ ଗୋଟିଏ ଲୋକ ପାଇଛି ତାର ହିସାବ ସେ ଜନସାଧାରଣଙ୍କୁ ଦେବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ଗତ ବର୍ଷକ ଭିତରେ ଯେଉଁ କୁହାଯାଇଥିଲା ଯେ 3 କିଲୋ ପର୍ଯ୍ୟନ୍ତ ସମସ୍ତେ ବ୍ୟକ୍ତିଗତ ଭାବରେ ସମସ୍ତେ କରିବେ, କାହାକୁ ମାଗଣା 3 କିଲୋୱାଟ୍ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି ବିଦ୍ୟୁତ? କେଉଁ ଘରକୁ, କାହା ଘରକୁ, ସେ ଜିଲ୍ଲା କିଏ, କେଉଁ ଜିଲ୍ଲାର କେଉଁ ଲୋକଙ୍କୁ ଯୋଗାଇ ଦିଆଯାଇଛି? ଆମେ ଅନ୍ତତଃ ତାକୁ ତଦନ୍ତ କରି ଦେଖିବୁ, ଜନସାଧାରଣକୁ ଆଣିବୁ ଯେ ନାଇଁ ଏତିକି 10ଟି ଘରକୁ ଦିଆଯାଇଛି ବୋଲି। ଏ ଦୁଇଟି ପ୍ରଶ୍ନ ଆମେ ମୋହନ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଦ୍ୱିତୀୟ କଥାଟି ହେଉଛି, ଆମେ ଯେଉଁ କଥାଟି କହୁଛୁ ଯେ ବର୍ତ୍ତମାନ ହେଉଛି ଏନର୍ଜି ଲସ୍, ଯେଉଁ ଏନର୍ଜି ଲସ୍, ଡିଷ୍ଟ୍ରିବ୍ୟୁସନ୍ ଲସ୍ ବୋଲି କୁହାଯାଏ, ସେଇଟା 17 ପଏଣ୍ଟ ବୋଲି କୁହାଯାଉଛି। କିନ୍ତୁ ଆମର ଗତ ବର୍ଷ ଯେଉଁ ହେଇଥିଲା ଏଗ୍ରିମେଣ୍ଟ, ଗତ ବର୍ଷ ଯେଉଁ ORC ହିସାବ କରିକି ଦେଇଥିଲେ, ସେଥିରେ 15% ରହିବା କଥା। ଯଦି 15% ରହେ, ତାହେଲେ ଆମକୁ ଯେଉଁ ଲସ୍ ପାଇଁକି ଯେଉଁ 2% ପ୍ରଫିଟ୍ ପାଇଲେ, ସେଥିରେ ସେ ଆମକୁ ପଇସା ଫେରେଇବେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ଗୋଟିଏ ୟୁନିଟ୍ ଲସ୍ ରୋକିଲେ ଆମକୁ ପାଖାପାଖି 117 କୋଟି ଟଙ୍କାରୁ 130 କୋଟି ଟଙ୍କା ଆମର ଲାଭ ହେବ, ଯଦି ଗୋଟିଏ ୟୁନିଟ୍ ଲସ୍ ଆମେ ରୋକିପାରିବୁ। ତେଣୁ ସେମାନେ ନିଜେ କହିଲେଣି ଯେ ଗତ 4 ବର୍ଷ ଭିତରେ ବା 5 ବର୍ଷ ଭିତରେ ପାଖାପାଖି 8 ୟୁନିଟ୍ ଲାଭ କରିଛନ୍ତି, 25 ୟୁନିଟ୍ରୁ 17%କୁ ପହଞ୍ଚିଛନ୍ତି, ଅର୍ଥାତ୍ ଏତିକି ଟଙ୍କା ଲାଭ ବି କରିଛନ୍ତି। ଏ ସବୁଗୁଡ଼ିକ ଆମକୁ ହିସାବକୁ ନେବାକୁ ପଡ଼ିବ। ମୁଁ ସେଥିପାଇଁ ଦାବି କରେ ଯେ ବଢ଼ିବ ନାହିଁ, ବଢ଼ିଲେ ସାରା ଓଡ଼ିଶାରେ ବିଦ୍ୟୁତ ଦର ଯଦି ଗୋଟିଏ ପଇସା ୟୁନିଟ୍ ପିଛା ବଢ଼େ, ସାରା ଓଡ଼ିଶାରେ କଂଗ୍ରେସ ଦଳ ଏବଂ ତା'ର ସବୁ ସଂଗଠନ, ଛାତ୍ର ଯୁବକ ସଂଗଠନ, ମହିଳା ସଂଗଠନ ସମସ୍ତଙ୍କୁ ସାଥିରେ ନେବ ଏବଂ ସମସ୍ତ ଉପଭୋକ୍ତାମାନଙ୍କୁ ଯେଉଁମାନେ ସମର୍ଥନ କରନ୍ତି ସେସବୁ ରାଜନୈତିକ ଦଳମାନଙ୍କୁ ଆହ୍ୱାନ କରିବ, ଡାକିବ ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବ। ଏବଂ ସେ ଆନ୍ଦୋଳନରେ ହୁଏତ ଟାଟା ଯିବାର ଦାବି ମଧ୍ୟ ଆସିପାରେ। ଟାଟା ଏ ରାଜ୍ୟରେ ଯାହା ଏଗ୍ରିମେଣ୍ଟ କରିଛି ତାକୁ ପ୍ରତ୍ୟାହାର କରିକିରି ତୁରନ୍ତ ଏ ରାଜ୍ୟ ଛାଡ଼ିବା ଦରକାର ବୋଲି ଦାବି ବି ଆସିପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲୁ ଯେ କଂଗ୍ରେସର ଇଏ ହେଉଛି ପ୍ରଥମ ଆନ୍ଦୋଳନ। କଂଗ୍ରେସ ଦଳ ଏଇ ଆପଣ ଗତ ନିର୍ବାଚନ ପରେ ବର୍ତ୍ତମାନ ଲୋକଙ୍କର ସ୍ୱାର୍ଥକୁ ନେଇକରି ଏଇ ଯେଉଁ ଇଲେକ୍ଟ୍ରିସିଟି ବିଦ୍ୟୁତ ସବୁ ଲୋକର ସ୍ୱାର୍ଥ, ଗରିବ ଲୋକର, ମଧ୍ୟବିତ୍ତର, ବଡ଼ ଲୋକର, ଚାଷୀର, ଏ ସମସ୍ତଙ୍କର ସ୍ୱାର୍ଥକୁ ନେଇକରି କଂଗ୍ରେସ ଆନ୍ଦୋଳନ କରିବ। ପଇସା ବଢ଼ିଲେ ପଇସା କମେଇବା ପାଇଁ ବର୍ତ୍ତମାନ ଆଜି ଦିନରେ ଆମେ ଦାବି କରୁଛୁ। ଆଚ୍ଛା, ବିଦ୍ୟୁତ ବିଦ୍ୟୁତ ଦର ଆଜି ଦିନରେ ଯଦି ଆମେ ଲକ୍ଷ୍ୟ କରିବା, ଗୋଟେ କରିଛନ୍ତି ଆମର ସ୍ଲାବ୍ ଅଛି 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 50 ୟୁନିଟ୍ରୁ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 70, 100 ୟୁନିଟ୍ରୁ ଉପରକୁ 4 ଟଙ୍କା 70, ତା ଉପରକୁ 6 ଟଙ୍କା 10 ପଇସା, 6 ଟଙ୍କା 10 ପଇସା ଏଇ ରେଟ୍ରେ ଅଛି। ଆପଣ ଯଦି ୟାକୁ ହିସାବ କରିଦେବା ଆଭରେଜ୍, କାରଣ ଅଧିକାଂଶ ଲୋକ ପାଖାପାଖି 100 ୟୁନିଟ୍ ବ୍ୟବହାର କରନ୍ତି, 100ରୁ 150, 150 ଅଧିକାଂଶ ଲୋକ, କାରଣ ଓଡ଼ିଶାରେ ଲୋକଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ, କିନ୍ତୁ କେହି କେବେ 150 200 ୟୁନିଟ୍ରୁ କମ୍ ବ୍ୟବହାର କରନ୍ତି ନାହିଁ। ତେଣୁ ସେଇ ହିସାବକୁ ନେଲେ ଆମେ ଆଭରେଜ୍ ଏଇ ବ୍ୟବହାର କରିଥାଉ ପଇସା। ତେଣୁ ଆଭରେଜ୍ ବ୍ୟବହାର କରୁଥିବା ଆମେ କିଣିବୁ 3 ଟଙ୍କା 17 ପଇସାରେ। 3 ଟଙ୍କା 17 ପଇସାରେ କାହିଁକି ହେଉଛି ମୁଁ କିଣିବା ପାଇଁ ନା 25% ଆମେ କିଣୁ ହାଇଡ୍ରୋ ଇଲେକ୍ଟ୍ରିସିଟି, ଯାହା ଦାମ ହେଉଛି 87 ପଇସା ପର ୟୁନିଟ୍ କଷ୍ଟ ହେଉଛି 87 ପଇସା। ଅନ୍ୟ ୟୁନିଟ୍ କଷ୍ଟ ଯେଉଁ କହିଥିଲେ ଯେ ଆମେ କୋଇଲା ବ୍ଲକକୁ ଦେଇଦେଲେ, ନିଲାମ ଦେଲେ, ଆପଣମାନେ ମନେ ରଖିଥିବେ କୋଇଲା ବ୍ଲକ ନିଲାମ ଦିଆଗଲେ ତା'ର କମ୍ ପଡ଼ିବ, ଇଲେକ୍ଟ୍ରିସିଟି ଉତ୍ପାଦନ ପାଇଁ କୋଇଲାର କିଣା କମ୍ ପଡ଼ିବ ଏବଂ ଲୋକମାନେ ଉପକୃତ ହେବେ, ଏକଥା ଯେଉଁ କୁହାଯାଇଥିଲା ତା ଯଦି ସତ୍ୟ ହୋଇଥାନ୍ତା ତାହେଲେ ବର୍ତ୍ତମାନ କୋଇଲାର ୟୁନିଟ୍ ପିଛା କଷ୍ଟ ପିଛା 2 ଟଙ୍କା 17 ପଇସା ହେଇଥାନ୍ତା। ସୋ 2 ଟଙ୍କା 2.5 ଟଙ୍କା ଭିତରେ ୟୁନିଟ୍ ପିଛା କିଣାଯିବ, ବିକ୍ରି ବେଳକୁ ଲୋକଙ୍କୁ 6 ଟଙ୍କା ରେଟ୍ରେ ବିକ୍ରି କରାଯିବ। ଏକଥା କୌଣସି ବେପାରୀ, ବଡ଼ କ୍ରୁର ବେପାରୀ ମଧ୍ୟ ଏକଥା କରନ୍ତି ନାହିଁ। କେହି କେଉଁଠି ଘଟଣା।